नमस्कार शुभ सकाळ सहित मॉर्निंग बॉस को स्वागत करछु मिचिन भाई। प्रथमे हेडलाइंस कोविड नियमर धज्जा उड़ाई विवाद रे स्नेहांगिन छुरिया सटडाउन समय रे मेळी करथिबा बीजेडी विधायकांक विरोध रे एक्शन केबे जिलापाल एसपीक मौन व्रत को नै उठिला प्रश्न। केन्द्रापड़ा मोगल शासन करोनार महामारी समय दलित परिवार उपरे दाउ साजिला प्रशासन भूमिहीन दलित परिवार घर उपरे बुलिला बुलडोजर। राज्य में टीकाकरण को नहीं मुख्यमंत्री बड़ घोषणा 18 वर्ष 44 वर्ष वयस्कों मगणारे मिल टीका दुई कंपनी को अर्डर आगुआ रजिस्ट्रेशन कले मिलनी कोरोना वैक्सीन। कोरोना दुनिया में मरी मानविकता भय आगे बंची थ शब पलटुची मणिष स्थित न संभा प्रचार में व्यस्त राज्य सरकार देखा कोरोनार चारि करुण कहानी। कोविड हॉस्पिटल अव्यवस्था को नहीं अभियोग करने महंगा पड़ा मृतकों हॉस्पिटल बाहर करने तीन संपर्कों को गिरफ कला पुलिस। कलाहांडी कामठण में डाक्तरों अवहेला नहीं जिलापा और एसपी को करते अभियोग। कोरोना कालर करुण दृश्य डस्टबिन खावा सौंटी असहाय व्यक्ति झारसुगुड़ा मुख्य चिकित्सालय आसला संवेदनशील दृश्य स्वास्थ्यमंत्री जिले में भोकर विकल दृश्य। देशे ततला कड़ई में भाजी होड़शा तीन जिला को हिटवेव सतर्कता नयगढ़ कटक खोर्धा को आसंता काली सका आठटा जाए वार्निंग। भुवनेश्वर में 42 डिग्री तपिला तापमात्रा। एथर संपूर्ण खबर कोविड नियम उल्लंघन करथिबा विधायिका स्नेहांगिन छुरिया विरुद्ध में काहीकि होना कार्यानुष्ठान किए दे सुरक्षा काहीकि चुप हो बसी बरगढ़ जिलापाल और एसपी सप्ताहत तो सटडाउन समय लोकों मेलिकी निजर पतिहारा देखा विधायिका विरोध में केबे हेबो एक्शन एहाकु नै उठिछि प्रश्न। कोविड नियम उल्लंघन कले विधायिका स्नेहांगिनी छुरिया सप्ताहत तो सटडाउन समय करिले शताधिक लोकों मेली कोविड नियम उड़ाइले धज्जा राज्य सरकार को नियम को करिले बाय बाय आउ यहार सत भाइराल हेला परे भी एक्शन नेबाकू साहस जुटाई पारुनांती बरगड़ जिलापाल किंबा एसपी नजर पकांतु ए दृश्य उपरे केमिति सप्ताहांत तो शटडाउन समय शताधिक समर्थक मानंकु धरी विधायिका करुछंती उद्घाटन कार्यक्रम पड़ुछि दलीय नारा जिंदाबाद पकाइबारे व्यस्त समर्थक हेले कहा मुहरे मास्क अछि तो आउ कहा मुहरे मास्क नहीं जणे लोक प्रतिनिधि को एपरि व्यवहार परे एहा को नै साधारण रे उठिछि प्रश्न। विधायिका स्नेहांगिनी छुरिया कोन आईन रो ऊर्ध्वरे कोविड नियम उल्लंघन करथिबा विधायिका विरोध रे काहीकि निया जाउ नहीं कार्यानुष्ठान काहीकि चुप बसिछंती बरगड़ जिलापाल एसपी आउ एभली संगीन समय रे राज्य सरकार एहा उपरे दृष्टि देबे तो साधारण लोकों विरोध रे एक्शन हेले लोक प्रतिनिधि पाई काहीकि नुहे सेपटे विधायिका एपरि नियम उल्लंघन को नै बीजेपी समालोचना करथिबा बेले जवाब रखिछि बीजेडी। स्नेहांगिनी छुरिया तांको निज अंचल रे ए कोरोनार संकट समय रे सभा करी की एते लोक घोघा करी की मेळी करे बा अत्यंत निंदनीय कथा आउ तांको नारे दृढ़ कार्यानुष्ठान ग्रहण करा जाउ तांको नारे एफआईआर दर्ज करा जाउ जे कोरोना समय रे अन्य मानंकर जीवन साधारण लोकों जीवन को संकट भितर को ठेलुचंती तांकर राजनैतिक अभिसंधि लागी आ मुख्यमंत्री या ऊपर एक्जेम्पलरी एक्शन नबार आवश्यकता रही समस्त मानवा दरकार से तो आम आगु कही आसचु मुझे कहूँ कि समस्त ये जो हेल्थ इमरजेन्सी सृष्टि से समस्त भूमिका रही सब बड़ भूमिका देशवासी आम मान समस्त आमे माने यदि निजे आमर कथा बुझिबा नाही आम जो कोविड एप्रोप्रिएट बिहेवियर कोविड रे जहाँ सब कहुच्छे से मानवा नाही मुख्यमंत्री कहले प्रधानमंत्री कहले समस्त कहते आम जाचे निजे आम जदि मास्क पिंधुचु से आम बाहर लोक नुह निजपाई और निजर फैमिली निजर परिवार
ଆପଣ ଜାଣନ୍ତି ଏବେ ଯେଉଁ ଭାଇରସ୍ ଆସିଛି ଏଟା ବହୁତ ଟ୍ରାନ୍ସମିସିଭ୍, ଜଣଙ୍କୁ ହେଲେ ମାନେ ଫ୍ୟାମିଲିର ସମସ୍ତଙ୍କୁ ହେଉଛି। ସବୁଠାରୁ ଦୁର୍ଭାଗ୍ୟ କଥା ହେଲା ଯେ ପୋଲିସ ପ୍ରଶାସନ ଯିଏକି ଜନସାଧାରଣ ଗୋଟେ ମାସ୍କଟେ ନା ପିନ୍ଧିଥିଲେ ଯାଇକରି ତାଙ୍କୁ ପିଟୁଛେ, ସେ ତାଙ୍କୁ ଫାଇନ୍ କରୁଛେ, କିଏ ରାସ୍ତାରେ ହେଲମେଟ୍ଟେ ନା ପିନ୍ଧିଥିଲେ ତାଙ୍କୁ ଫାଇନ୍ କରାଯାଉଛେ, ହଜାର ହଜାର ଲୋକ ସେ ଜାଗାକେ ବିଭିନ୍ନ ଗାଁରୁ ଡକାଯାଇକରି ପୋଲିସ ପ୍ରଶାସନ ନିଜେ ଏସ୍କର୍ଟ କରିକରି ଯାଇଥିବାଟା ଯେନ୍ଟା ଆମେ ଭିଡ଼ିଓରେ ଦେଖିଲୁ, ପୋଲିସ ପ୍ରଶାସନ ନିଜେ ଏସ୍କର୍ଟ କରିକରି ନେଉଛେ। ଯିଏ ମାନେ ରକ୍ଷକ ହେବାର କଥା ସେମାନେ ଆଜି କରୋନାରେ ଲୋକଙ୍କୁ ମର ବୋଲିକରି ମୃତ୍ୟୁମୁଖକେ ଠେଲି ଦେଇଛନ୍। ଏଟା ଠାନୁ ଆର ଦୁର୍ଭାଗ୍ୟର କଥା କାଣା, ଜଣେ ଜନପ୍ରତିନିଧି ଯିଏ ଲୋକଙ୍କୁ ସଚେତନ କରବାର କଥା, ଯିଏ ଲୋକଙ୍କୁ ଘରେ ରହିକରି ସୁରକ୍ଷିତ ରହବାର ଲାଗି ସଚେତନ କରବାର କଥା, ସେ ନିଜେ ଇଏ କୋଭିଡ଼ ଗାଇଡ଼ଲାଇନ୍ର ବାଓଲେଟ୍ କରିଛନ୍, ଯେମିତିରେ କି ଆମେ ଦୃଢ଼ ନିନ୍ଦା କରୁଛୁ, ତାର ସାଙ୍ଗେ ସାଙ୍ଗେ ତୁରନ୍ତ ସ୍ନାଙ୍ଗିନୀ ଛୁରାଙ୍କର ଗିରଫ ଦାବି କରୁଛୁ ଆମେ। ଗୋଟିଏ ପଟେ ସପ୍ତାହାନ୍ତ ସଟ୍ଡାଉନ୍ରେ ରାସ୍ତାଘାଟ ଖାଁ ଖାଁ, ଆଉ ଗୋଟିଏ ପଟେ ବିଧାୟିକା ରାଜନୈତିକ କାର୍ଯ୍ୟକ୍ରମ କରି ଲୋକଙ୍କ ମେଳି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ୍ ବ୍ଲକରେ ଗାଁମାନଙ୍କରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାହାନରେ ଶତାଧିକ ଲୋକଙ୍କ ମେଳି କରିଛନ୍ତି। ଥୁଆପାଲି, ଅଇଲାପାଲି ଗ୍ରାମ ପଞ୍ଚାୟତ, ହାତୀପାଲି ଗାଁମାନଙ୍କରେ ସୋଲାର ପ୍ଲାଣ୍ଟ ଉଦ୍ଘାଟନ ବାହାନରେ ଲୋକ ଭିଡ଼ କରି କୋଭିଡ କଟକଣାକୁ ଉଲ୍ଲଙ୍ଘନ କରିଛନ୍ତି। ଏଭଳିକି ସେହି ବ୍ଲକ ରେଶମ କେନାଲ ରାସ୍ତାର ଉନ୍ନତିକରଣ ପାଇଁ ଭୂମି ପୂଜା କରି ଲୋକଙ୍କ ଗହଳି କରିଛନ୍ତି ବିଧାୟିକା। ଗତ 21 ତାରିଖରେ ବରଗଡ଼ ଜିଲ୍ଲାପାଳ କୋଭିଡ ସଂକ୍ରମଣ ଯୋଗୁଁ ଜିଲ୍ଲାରେ କୌଣସି ଧାର୍ମିକ ସଭା ବା ରାଜନୈତିକ ସଭା ବା କୌଣସି ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ବାରଣ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଙ୍ଘନ କରିଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଆଉ ତାଙ୍କ ବିରୋଧରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ ମଳ ଭୋଇଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କେନ୍ଦ୍ରାପଡ଼ାରେ ମୋଗଲ ଶାସନ, କରୋନାର ମହାମାରୀ ସମୟରେ ଦଳିତ ପରିବାର ଉପରେ ଦାଉ ସାଜିଲା ପ୍ରଶାସନ, ଭୂମିହୀନ ଦଳିତ ପରିବାରର ଘର ଉପରେ ବୁଲିଲା ବୁଲ୍ଡୋଜର, ଆଉ ପ୍ରଶାସନ ସାଜିଲା ଦେଖଣାହାରୀ, କାନ୍ଦ ମୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ, ପୋଲିସର ଗୋଡ଼ ଧରି ନେହୁରା ହେଉଥିଲେ 80 ବର୍ଷୀୟ ବୃଦ୍ଧା, ହେଲେ ନା ଶୁଣିଲେ ପୋଲିସ ବାବୁ, ନା ଶୁଣିଲା ପ୍ରଶାସନ। ମୋ ପୁଅ 30 ବର୍ଷ 40 ବର୍ଷ ହେଲା ରହିଥିଲା ଘର କରିକି, ତାକୁ ବିଭୁ ଦାସ ନେଇକି ଏଠି ପାଇଖାନ ଘର କରିବ ବୋଲିକିରି ମୋ ପୁଅକୁ ଆଜି ଘର ଦ୍ୱାର ଭାଙ୍ଗିକି ତାକୁ ସବୁ ନଟିବାଟି କରୁଛି। ସିଏ ବିଭୁ ଦାସ ଗୌଡ଼ ତାକୁ ନେଇ ତମମାନଙ୍କୁ ସବୁ ବିଡ଼ା ଟଙ୍କା ଦେଇ ଆସିକି ଭାଙ୍ଗିଛି। ମୁଁ ମରିବି। କେନ୍ଦ୍ରାପଡ଼ାରେ ମୋଗଲ ଶାସନ, କରୋନାର ମହାମାରୀ ସମୟରେ ଦଳିତ ପରିବାର ଉପରେ ଦାଉ ସାଜିଲା ପ୍ରଶାସନ, ଭୂମିହୀନ ଦଳିତ ପରିବାରର ଘର ଉପରେ ବୁଲିଲା ବୁଲ୍ଡୋଜର, ଆଉ ପ୍ରଶାସନ ସାଜିଲା ଦେଖଣାହାରୀ, କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ, ପୋଲିସର ଗୋଡ଼ ଧରି ନେହୁରା ହେଉଥିଲେ 80 ବର୍ଷର ବୃଦ୍ଧା, ହେଲେ ନା ଶୁଣିଲେ ପୋଲିସ ବାବୁ, ନା ଶୁଣିଲା ପ୍ରଶାସନ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ନ ଭାଙ୍ଗିବା ପାଇଁ ନେହୁରା କରୁଛନ୍ତି ଦଳିତ ପରିବାରର ସଦସ୍ୟ। 40 ବର୍ଷ ଧରି ରହିଆସୁଥିବା ଗରିବ ପରିବାରର କୁଡ଼ିଆ ଘରକୁ ଡଜର ଲଗାଇ ଭାଙ୍ଗିଦେଲା ପ୍ରଶାସନ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ଥାନା ଅଧୀନ ପାତ୍ରପୁର ଅଞ୍ଚଳରୁ। ଏହି ପଞ୍ଚାୟତ ରସରପୁର ଗାଁରେ ଦୀର୍ଘ 20 ବର୍ଷ ଧରି ବସବାସ କରି ରହିଆସୁଥିବା ଭରତ ମଲ୍ଲିକ ଓ ତାଙ୍କ ପରିବାର ସଦସ୍ୟ। ଭରତ ଜଣେ ଦିନ ମଜୁରିଆ ଓ ଭୂମିହୀନ। ତେବେ ନିଜସ୍ୱ ଜାଗା ବାଡ଼ି ନଥିବା ବେଳେ ଭରତ ସରକାରୀ ଅନାବାଡ଼ି ଜାଗାରେ ଚାଳ ଛପର ଘର କରି ନିଜ ବୃଦ୍ଧା ମାଆଙ୍କ ସମେତ ପତ୍ନୀ ଓ ପିଲାମାନଙ୍କୁ ଧରି 40 ବର୍ଷ ହେବ ରହିଆସୁଥିଲେ। ହେଲେ ହଠାତ୍ ପ୍ରଶାସନ ପକ୍ଷରୁ କୌଣସି ସୂଚନା ନ ଦେଇ ତାଙ୍କ ଘର ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଛି। ମୋର ଦାବି ମୋତେ କେଉଁଠି ଥୟାଥନ କରି ମୋତେ ମୋ ପିଲା ଘର ଆମେ 8 ଜଣ ପରା ଆମେ ଭାଇ ଆମେ ସମସ୍ତେ 40 ବର୍ଷ ବାପା ରହୁଥିଲା ମୁଁ 40-45 ବର୍ଷ ଜାଣିଲେ ଆମେ ସାର୍ ମୂର୍ଖ ଲୋକ ମୁଁ ତ ହିସାବ ପତ୍ର ଜାଣିନି ତାର ବି ଆମର ରଜାପଟା ଅଛି ଆମ କତିରେ ବୁଝିପାରୁଛନ୍ତି ଆଳି କୋର୍ଟରେ ଆମର କେସ୍ ବି ଅଛି ଆମକୁ
ଏଇସବୁ ଜିନିଷ ମୁଁ କ'ଣ କେମିତି ରହିମି, କେଉଁଠୁ ଘର ଦ୍ୱାର ମୋର କିଛି ନାହିଁ, ମୋତେ ଦେ ପ୍ରଶାସନ ମୋତେ ନବୀନ ବାବୁ ମୋତେ ହେଲା ମୋତେ ଏଇସବୁ ମୋ ବାସତା ନଥାଉ ମୁଁ ଯା ଉଠିକି ପଳେଇ ଯାଇଥାନ୍ତି, ମୋତେ ଜାଗା ନାହିଁ ବୁନି ନା ଲୋକ, ମୁଁ କୋଉଠି ରହିମି, ମୁଁ କୋଉଠି ରହିମି। ପଦାରେ ପଡିଲା ପ୍ରଶାସନ ବିଭାଗର ଦମୁହା ନୀତି। ଭୋଟ ପାଇଁ ଦେଇଥିଲେ ଆବାସ ଯୋଜନାରେ ଘର, ବିଜୁ ଗ୍ରାମ୍ୟ ଜ୍ୟୋତି ମାଧ୍ୟମରେ ଦିଆଯାଇଥିଲା ବିଜୁ, ହେଲେ ହଠାତ୍ କାହିଁକି ପ୍ରଶାସନ ପକ୍ଷରୁ କରାଗଲା ଉଚ୍ଛେଦ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ ପକ୍ଷରେ ଆଳି ଅଞ୍ଚଳରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ଅନାବାଦୀ ଓ ଗଚର ଜମିରେ ବାସଗୃହ ସମେତ ଦୋକାନ କରି ରହି ଆସୁଥିବା ବେଳେ ଏହି ଗରିବ ପରିବାରକୁ ଉଚ୍ଛେଦ କରିବାକୁ ନେଇ ଆଳି ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଆଳି ତହସିଲଦାର ନିଜର ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏହି ଜାଗାରେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି, ବିଜୁ କୁଟୀର ଜ୍ୟୋତିରେ ତାକୁ ଇଲେକ୍ଟ୍ରି ମିଳିଛି, ସବୁ ଥଇଥାନ ସେ 40 ବର୍ଷର 40 ପାଉତି ମଧ୍ୟ ରଖିଛି, ଏଠି ଆଉ ଲାଟ୍ରିନ୍ ମିଳିଛି, ବିଭିନ୍ନ ପ୍ରକାର ମିଳିଲା ପରେ ଏଠି ଜୋର ଜବରଦସ୍ତ ଉଚ୍ଛେଦ କରାହଉଛି। ଆମେ ଜିଲ୍ଲା ପ୍ରଶାସନ ପାଖକୁ ଦାବି କରିବା ପାଇଁ ଆମେ ପ୍ରଶାସନ ଦାବି କରୁଛୁ, ତାକୁ ଆଗେ ଥଇଥାନ କରାଯାଉ, ପଛେ ଉଚ୍ଛେଦ କରାଯାଉ। ଯଦି ପ୍ରଶାସନ ଏହା ନ କରେ କିନ୍ତୁ ସୋମବାର ଦିନ ଆମେ ରାସ୍ତାରେ ବସିବୁ, ଆଇନ ଘାତକୁ ନେବୁ, ପୁରା ଜିଲ୍ଲାର ଏଣ୍ଟାଲ ଦଳିତ ଜାତିସଂଘ ଏଠି ବସିବ, ନିଆଁ ଜଳିବ, ପ୍ରଶାସନ ଏଠି ଆସିବ। ପ୍ରଶାସନ ଯଦି ଆମ କଥାରେ କୌଣସି କଥା ରାଜି ନ ହୁଏ, ତାକୁ ଜାଗା ନ ଦିଏ, ତେଣୁକରି ଆମେ ଉଠିବୁ ନାହୁଁ, ହଟିବୁ ନାହୁଁ, ଏ ଆଇନ କି ଆହୁରି ତୀବ୍ରତର କରିବୁ। ହଜିଗଲା ସରକାରଙ୍କ ମାନବିକତା, ମରିଗଲା ପ୍ରଶାସନ ମାନବିକତା, ଦଳିତ ପରିବାର ଉପରେ ଦାଉସା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଆଳିରୁ କମଲେଶ ଗିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, 18-44 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ଟିକା, ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା, 18-44 ବର୍ଷ ବୟସ୍କଙ୍କୁ ଏହି ସୁବିଧା ମିଳିବ। ପ୍ରାୟ 2 କୋଟି ଲୋକଙ୍କ ପାଇଁ ଖର୍ଚ୍ଚ ହେବ ପ୍ରାୟ 2,000 କୋଟି ଟଙ୍କା। ରାଜ୍ୟବାସୀଙ୍କୁ ସମ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଗତକାଲି ରାଜ୍ୟ ସରକାର ଆମର 18-44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟିକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର, ରାଜ୍ୟର ଏହି ଗ୍ରୁପ୍ର 2 କୋଟି ଲୋକ ଟିକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2,000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମେ 1 ତାରିଖରୁ ସାରା ଦେଶରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକା ଦିଆଯିବ, ଓଡ଼ିଶାରେ ମଧ୍ୟ ଟିକାକରଣ ହେବ, ତେବେ ରାଜ୍ୟବାସୀଙ୍କୁ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆଜି ସାରା ଭାରତ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି, ଏହାକୁ ଏକ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କୋଭିଡ୍ ସଂକ୍ରମଣରେ ଭାରତ ଆଜି ସାରା ଦୁନିଆରେ ସବୁଠାରୁ ଉପରେ ଅଛି, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ସାବଧାନ ରହନ୍ତୁ, ସବୁବେଳେ ମାସ୍କ ଠିକ୍ ଭାବରେ ପିନ୍ଧାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ୍ ନିୟମକୁ ମଧ୍ୟ ପାଳନ କରନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ସାରା ଦେଶ ଆଜି ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି, ଗତବର୍ଷ ତୁଳନାରେ ଏବର୍ଷର ସ୍ଥିତି ଅଧିକ ସାଂଘାତିକ, ତେଣୁ ପରିସ୍ଥିତିର ଭୟାବହତାକୁ ରାଜ୍ୟବାସୀ ବୁଝିବା ଦରକାର ଏବଂ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଦେଶରେ କରୋନା ସ୍ଥିତିକୁ ନେଇ ଦେଶର 4 ପ୍ରମୁଖ ଡାକ୍ତରଙ୍କ ଆଲୋଚନା, କୋଭିଡ୍କୁ ନେଇ ଦେଶବାସୀଙ୍କ ଭ୍ରମ ଦୂର କରିବାକୁ ଏକାଠି ହୋଇଛନ୍ତି ଦେଶର 4 ବଡ଼ ଡାକ୍ତର। ଆଲୋଚନା ସମୟରେ ଡାକ୍ତର ନରେଶ ତ୍ରେହାନ କହିଛନ୍ତି ବାହାରକୁ ଗଲେ 2 ମାସ୍କ ନିଶ୍ଚିତ ପିନ୍ଧନ୍ତୁ, N95 ମାସ୍କ ଥିଲେ ଭିତରେ ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ଯଦି କପଡ଼ା ମାସ୍କ ବ୍ୟବହାର କରୁଛନ୍ତି ତେବେ 2 ମାସ୍କ ପିନ୍ଧନ୍ତୁ, ଭିଡ଼ ବାହାଘର ଭଳି
ସମାରୋହରୁ ଦୂରେଇ ରୁହନ୍ତୁ। ବାହାରୁ ଆସିଲେ ଲୁଗାପଟା ବଦଳାନ୍ତୁ, କିନ୍ତୁ ଘରେ ଅଯଥା ମେଡିସିନ୍ ଅକ୍ସିଜେନ୍ ଠୁଳ କରନ୍ତୁ ନାହିଁ। ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି 90% ରୋଗୀଙ୍କୁ ଆବଶ୍ୟକ ନୁହେଁ ରେମ୍ଡିସିଭିର, ଅଧିକାଂଶକୁ ସାମାନ୍ୟ ଜ୍ୱର କାଶ ହୋଇଥାଏ। ଏଥିରେ ଅକ୍ସିଜେନ୍ କିମ୍ବା ରେମ୍ଡିସିଭିରର ଆବଶ୍ୟକତା ହୁଏନି, ଘରେ ରହିକି ମଧ୍ୟ ସେମାନେ ସୁସ୍ଥ ହୁଅନ୍ତି। କେବଳ ହସ୍ପିଟାଲରେ ଭର୍ତ୍ତି ହେଲେ ହିଁ ଏହି ମେଡିସିନ୍ର ଆବଶ୍ୟକତା ରହିଛି। 92 ତଳକୁ ଅକ୍ସିଜେନ୍ ଲେବୁଲ୍ ଖସିଲେ ଆପଣଙ୍କୁ ଅମ୍ଳଜାନର ଆବଶ୍ୟକତା ରହିଛି। କରୋନା ମୁକାବିଲା ପାଇଁ ଯୋଗର ଭୂମିକାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡାକ୍ତର। ଘରେ ଅନୁଲୋମ ବିଲୋମ କରିବା ଦ୍ୱାରା ଲାଭ ମିଳିବ ବୋଲି କହିଛନ୍ତି ଡାକ୍ତର। ଏହାରି ଭିତରେ ଗୁଜବଠୁ ଦୂରରେ ରହି କେବଳ ବିଶେଷଜ୍ଞଙ୍କ କଥା ଶୁଣିବାକୁ କହିଛନ୍ତି ବିଶେଷଜ୍ଞ। सबको अपना प्रोटेक्शन करना है, सबसे पहले डिजीज से पहले। वो जो तीनों गुर बोल रहे हैं हम कि बार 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 जो मास्किंग, डिस्टेंसिंग और हैंड हाइजीन की बात करते हैं, उसको आप डबल अप करिए। मतलब ये कि अगर जो आप घर से बाहर जा रहे हैं कहीं क्राउडेड प्लेस में, तो डबल मास्क यूज करें। N95 है तो N95 और एक वो जो उसके ऊपर एक सर्जिकल मास्क, अगर जो नहीं है कॉटन मास्क भी यूज करते हैं तो दो करें, एक और उसका ऐसे टाई करें कि वो सील बन जाए आपके फेस के ऊपर। कई लोग ये सोचते हैं कि अगर मेरी सैचुरेशन कल 98 थी और आज 97 हो गई, तो आस्ता आस्ता मेरी सैचुरेशन गिरने लग रही है और मैं ऑक्सीजन लगाना शुरू कर देता हूँ। हमें यह समझना चाहिए कि ऑक्सीजन जो हम देखते हैं ब्लड में, चाहे आपकी सैचुरेशन 94 हो, चाहे 98 हो, चाहे 99 हो, ब्लड में जो ऑक्सीजन है वो लगभग उतनी ही रहती है। क्योंकि जो हम फिजियोलॉजी में बात करते हैं कि एक ऑक्सीजन डिसोसिएशन कर्व, वो आपकी सैचुरेशन जब 90 से ऊपर होती है तो कर्व एकदम फ्लैट होता है। इसका मतलब आप अपनी सैचुरेशन और बढ़ाने से आपके खून में ऑक्सीजन ज्यादा नहीं बढ़ती। इसलिए अगर आपकी सैचुरेशन 95, 94, 97 है, ऑक्सीजन की कोई जरूरत नहीं है। अगर आपको लगे कि सांस की तकलीफ है, चेस्ट में कंस्ट्रिक्शन हो रही है, तो डीप ब्रीदिंग एक्सरसाइज करें, पेट के बल लेट सकते हैं, उससे भी आपकी सैचुरेशन बढ़ जाएगी। ଆମ ଦୁନିଆ ସହ କରୋନା ବି ଯେମିତି ଆଉ ଏକ ଦୁନିଆ କରିସାରିଛି, ଆଉ ଏଥିରେ ସହଯୋଗ କରିଛି ମଣିଷ ମନର ଭୟ, ରାଜ୍ୟ ସରକାରଙ୍କ କୋଭିଡ୍ ମ୍ୟାନେଜମେଣ୍ଟ ଅବ୍ୟବସ୍ଥା ଆଉ ମଣିଷ ମନର ଡର। ଆମ ଓଡ଼ିଶାର ଏମିତି ଏକ ଚାରି କାହାଣୀ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ବି କହିବେ କରୋନାରେ ବଦଳି ଯାଇଛି ମଣିଷ, ଆଉ ରାଜ୍ୟ ସରକାର କାମରେ ନୁହେଁ ପ୍ରଚାରରେ ବ୍ୟସ୍ତ। କରୋନା କାଳର ଚାରି କରୁଣ କାହାଣୀ, ଏସବୁ ଦୃଶ୍ୟ ଆମ ଓଡ଼ିଶାର। ମହାମାରୀରେ ମଣିଷ କେତେ ଅସହାୟ, କେତେ ପ୍ରସ୍ତୁତ ଆମ ପ୍ରଶାସନ, ଏସବୁ କଥାକୁ ଆମ ସାମ୍ନାରେ ରଖିଛି। ଶବ ପାଖରେ ସମ୍ପର୍କୀୟ କାନ୍ଦୁଛି, କିନ୍ତୁ ବଞ୍ଚିଥାଇ ବି ଶବ ହୋଇଯାଇଛନ୍ତି ଅନ୍ୟମାନେ। ଅନେକଙ୍କ ଜୀବନକୁ ଗଢ଼ିଥିବା ଏ ଶିକ୍ଷକଙ୍କ ଶିକ୍ଷା ଆଜି ଯେମିତି ଅଧାରେ ରହିଯାଇଛି, ପଡ଼ୋଶୀଙ୍କ ପାଇଁ କରୋନା ଭୟ ମାନବିକତା ଉପରେ ଭାରି ପଡ଼ିଛି। ଶନିବାର ରାତିରୁ ମୃତଦେହ ଏମିତି ପଡ଼ିଥିଲା, ରବିବାର ଦ୍ୱିପହରରେ ପ୍ରଶାସନର ହସ୍ତକ୍ଷେପ ପରେ ଉଠିଲା। 22 ତାରିଖରୁ ଟେଷ୍ଟ ହୋଇଥିଲେ ବି ରିପୋର୍ଟ ଆସିନି, ପ୍ରଶାସନର ଅବହେଳା ତ ପ୍ରଶ୍ନଘରେ। କିନ୍ତୁ ଏଠି ମଣିଷ ବି ଯେମିତି ଭୟର ଦୁନିଆରୁ ବାହାରିପାରିନି। ବୌଦ୍ଧ ଧଳପୁରରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତ୍ୟୁ ପରର ଏ ଦୃଶ୍ୟ। ସେ କୁମ୍ଭମେଳାରୁ ବ୍ରହ୍ମପୁର ଦେଇ ଫେରିଥିବାରୁ ଆଶଙ୍କାରେ ଥିଲେ ସମସ୍ତେ। ପହଞ୍ଚିଥିଲା ଦୀର୍ଘ 9 ଘଣ୍ଟା ପରେ ପ୍ରଶାସନ ପହଞ୍ଚିଥିଲା, ବିଡ଼ିଓ ତହସିଲଦାର ହରବଙ୍ଗା ପ୍ରକ୍ଟର ସମସ୍ତ ଅଧିକାରୀ ପହଞ୍ଚିଥିଲେ ଏବଂ ପରିବାର ସଦସ୍ୟଙ୍କୁ ବୁଝାବୁଝି କଲା ପରେ ତାଙ୍କ ଦାହ କରାଯାଇଛି। ଆମେ ଆମ୍ବୁଲାନ୍ସ ଦ୍ୱାରା ସେହେତୁ ଶବ ଆଣିବା ପାଇଁ ସେହି ଲୋକମାନେ ରାଜି ହେଲେନି, ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କ ପରିବାରଙ୍କ ଲୋକଙ୍କ ସାଙ୍ଗରେ ନେଇକରି ଆମ୍ବୁଲାନ୍ସରେ ବର୍ତ୍ତମାନ ନେଇକି ଯାଉଛୁ ଶବ ଦାହ କରିକି ଅଛୁ। ଏବେ ଦେଖନ୍ତୁ ବରଗଡ଼ର ବ୍ୟଥା, ଆସିଲାନି ଆମ୍ବୁଲାନ୍ସ, ରେନକୋଟ ସାଜିଲା, ପିପି କିଟ୍, ବାଇକ୍ ହେଲା ଆମ୍ବୁଲାନ୍ସ। ପୁରା କଥାଟି ହେଉଛି ଇଚ୍ଛାପାଲି ଗାଁର ଜଣେ ପଜିଟିଭ୍ ଆକ୍ରାନ୍ତ ଘରେ କ୍ୱାରେଣ୍ଟାଇନ୍ରେ ଥିଲେ, ଦେହ ସୁସ୍ଥ ଲାଗିବାରୁ ଆମ୍ବୁଲାନ୍ସ ଡାକିଥିଲେ। 3 ଘଣ୍ଟା ପରେ ବି ଆମ୍ବୁଲାନ୍ସର ସାଇରନ୍ ଶବ୍ଦ ଶୁଭିଲାନି। ଶେଷରେ ଜୀବନ ରକ୍ଷା କରିବାକୁ ବାଇକ୍ରେ ପୁଅକୁ ବସାଇ ନେଇଥିଲେ ବାପା। ଏଭଳି ଅଭିଯୋଗ ପରେ ବି ପଦ୍ମପୁର ଉପଖଣ୍ଡ ଡାକ୍ତରଖାନା ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଆଉ ଆମ୍ବୁଲାନ୍ସକେ 4 ବଜେ ଫୋନ୍ କରାହେଇଥିଲା, ନେଇ ପହଞ୍ଚିଲେ କେତେବେଳେ ଯୋଉଛୁ ବୋଲିକରି, ବାକି ତ ପଦ୍ମପୁର ସେଣ୍ଟର ସବୁ ଢିଲା ହେ,
ଯେନ୍ଟା ମଗାଲେ କେନ୍ ସେ ଜିନିଷ୍ ମିନି ପହଞ୍ଚିବା ଦେଖିଲି ଯେ ବେଶୀ ମୋର ପୁଅ କରା ହେଇ ବସ୍ଲା ତେହେରୁ ମୋର ସାଇକେଲ୍ ଦିଆ ଆଜ୍ଞା ଆଜ୍ଞା ବସିକି ତିନି ଜଣ ଆଇଲୁ ମୁଁ ବହି ଧରିଲି ମୋର ପୁକୁରି ଯାଇଛନ୍ତି ଚଲାଲେ ଆର ଆଣିକିରି ଆଇଲୁ ଆଜ୍ଞା ହଁ ଆଜ୍ଞା ତିନି ଜଣ ଏଟା ଫପଡ଼ି ଆଇଲୁ ମୁଁ ବଢ଼ିଆ ଥାକି ଧରିଲି ସେ ରେନିକ କରି ଖାନା ଦେଲେ ଆଲି ଆରୁ ଏଟା ଧରିକି ଆଇଲୁ ଆଜ୍ଞା ଏବେ ଯିବା ମୟୂରଭଞ୍ଜ ମୋରଡ଼ା ବ୍ଲକ୍ ନୂଆଗାଁ ପଞ୍ଚାୟତ ପଜିଟିଭ୍ ପରେ ସୁସ୍ଥ ହୋଇବି ପୋଲ ତଳେ ବୁଢ଼ୀ ମା ଓ ପୁଅ ଭୋକ ଉପାସରେ ଏମିତି ଲଢ଼େଇ ଚାଲିଥିଲା ମାନଙ୍କର ପୁଅ ଭୂପତି ମହାନ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ବାରିପଦା ପିଆର୍ଏ ମେଡିକାଲ କଲେଜର କୋଭିଡ୍ ୱାର୍ଡରେ ଭର୍ତ୍ତି କରାଗଲା ଠିକ୍ ହେବା ପରେ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଗଲା କିନ୍ତୁ ଘରକୁ ଆଣୁଥିବା ଆମ୍ବୁଲାନ୍ସ ତାଙ୍କୁ କିନ୍ତୁ ବାଟରେ ଛାଡ଼ିଦେଲା ପରିବାରକୁ ସୂଚନା ଦିଆଯାଇନଥିଲା ସେପଟେ ଘରେ ସଙ୍ଗରୋଧରେ ରହିବାର ସୁବିଧା ନାହିଁ ସେଇଥିପାଇଁ ପୋଲ ତଳେ ରହିଗଲେ ଏମାନେ ଏହାପରେ ଗ୍ରୀନ୍ ରୁମ୍ ପାଲଟିଥିଲା ସେମାନଙ୍କ ନୂଆ ଠିକଣା ଲେଟ୍ରିନ୍ ବାଥରୁମ୍ ସେମିତି ତ ସୁବିଧା ନାହିଁ କରୋନା ପଜିଟିଭ୍ ହେଇଛି ଯେହେତୁ ସେମାନଙ୍କୁ ଡାକ୍ତର ଛାଡ଼ିଦେଲା ପରେ ସେମାନଙ୍କୁ ଘରେ ରଖିବା ପାଇଁ ସେମିତି ସୁବିଧା ନାହିଁ ତ ସେମାନେ ଶୁଣାଶୁଣି ଯେ ପୋଲ ତଳେ ରହୁଥିଲେ କାଲି 10:00 ବେଳେ ଆମେ ଜାଣିପାରିଲେ ଯେ ସେମାନେ ପୋଲ ତଳେ ରହୁଛନ୍ତି ଦେଇ ଆମେ ଗଲେ ସେଠିକୁ ଯାଇକି ଦେଖୁଛେ ନା ସେମାନେ ପୋଲ ତଳେ ଅଛନ୍ତି ସେଠୁ ଆମେ ସରପଞ୍ଚକୁ ଫୋନ୍ କଲେ ଆଶା ଦିଦିଙ୍କୁ ଫୋନ୍ କଲେ ସେମାନେ କହିଲେ ଯେ ଆମେ ବାହାରେ ଅଛେ ଆଉ ଆମେ ଏଠୁ ଗଲେ ଯାହା ହେଉ ଗୋଟେ ବ୍ୟବସ୍ଥା କରିବା ଲୋକମାନେ ଶୁଣିବା ପରେ ତାଙ୍କ ଲୋକ ଲଜ୍ଜା ସହି ନପାରେ ସେମାନେ କେଉଁ ପୋଲ ତଳେ ଆସିକି ଥିଲେ ତାପରେ ସମସ୍ତେ ଜାଣିଲା ପରେ ତାଙ୍କୁ ନେଇକି ଆମର ଯେଉଁ ପଞ୍ଚାୟତର ଗୋଟେ ଗ୍ରୀନ୍ ହାଉସ୍ ଅଛି ସେ ଗ୍ରୀନ୍ ହାଉସ୍ରେ ତାଙ୍କୁ ବର୍ତ୍ତମାନ ରଖାହେଇଛି ପ୍ରଶାସନ ତରଫରୁ ଆମକୁ କିଛି ଜଣେଇ ନାହାନ୍ତି ଜଣେଇଥିଲେ ଆମେ କିଛି ଗୋଟେ କରିଥାନ୍ତୁ ନା ବର୍ତ୍ତମାନ ଆମେ ଶୁଣୁଛୁ ସୁନ୍ଦରଗଡ଼ରେ ବି କରୋନା ମ୍ୟାନେଜମେଣ୍ଟର ବିକଳ ଚିତ୍ର ପୁଅ ମୁହଁରେ ଅକ୍ସିଜେନ୍ ଲଗାଇ ବାପାର ଆକୁଳ ନିବେଦନ ପୁଅର ରିପୋର୍ଟ ପଜିଟିଭ୍ ଆସିଲା ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟରରୁ ରାଉରକେଲା ଜେପି ହସ୍ପିଟାଲକୁ ରେଫର କରାଗଲା କିନ୍ତୁ କାଗଜପତ୍ରରେ ତ୍ରୁଟି ଥିବା କଥା କହି ଭର୍ତ୍ତି କଲାନି ହସ୍ପିଟାଲ ରାତିରେ ପୁଣି 100 କିଲୋମିଟର ଦୂର ଏନ୍ଟିପିସି କୋଭିଡ୍ କେୟାରକୁ ଫେରାଇ ଆଣିଲେ ତା ପରଦିନ ପୁଣି ଶାନ୍ତି ମେମୋରିଆଲକୁ ରେଫର କରାଗଲା କିନ୍ତୁ ଆମ୍ବୁଲାନ୍ସ ନଥିଲା ଆଉ ସେହି ସମୟରେ ଲୁହ ନିଗୁଡ଼ୁଥିବା ବାପାର ଏହି କାନ୍ଦ ଯେମିତି ଅସହାୟତାର କଥା କହୁଥିଲା ଆଉ ପ୍ରଶାସନକୁ ମାଗୁଥିଲା ଜବାବ ରାତି ପଠାଇକିରି ରାଉରକେଲାରୁ 100 କିଲୋମିଟର ଦୌଡ଼ିକି ଫେରି ଆଣିଛନ୍ତି ଗାଡ଼ି ନେଇଛନ୍ତି ଆଣିଛନ୍ତି ତାର ସ୍ଥିତି କ'ଣ ହୋଇଥିବ ସେ ଲୋକର ଅବସ୍ଥା କ'ଣ ହୋଇଥିବ ଆଜି 14 ଦିନ ହେଲାଣି ସେ ସିରିୟସ୍ ଅଛି ତ ସେ ଗାଡ଼ିରେ ଧଗଡ଼ ଧଗଡ଼ କରି ନେଇଥିବା ଫେରାଇଥିବେ କେତେ ସ୍ପିଡ଼ ଯାଇଥିବେ କେତେ ସ୍ପିଡ଼ ଆସିଥିବେ ସେ ଲୋକର ଅବସ୍ଥା କ'ଣ ହୋଇଥିବ ରାଉରକେଲାରେ କ'ଣ ତାଙ୍କର ଅସୁବିଧା ସେ ଡିପାର୍ଟମେଣ୍ଟକୁ ପଚାରନ୍ତୁ ମୁଁ ଆଉ କିଛି ବୁଝିଲା ବେଳେ ସେ କେହି ରିଜଲ୍ଟ ଦେଉନାହାନ୍ତି କେହି ଉତ୍ତର ବି ଦେଉନାହାନ୍ତି ସେ ତାକୁ କହିଲେ ସେ ତାକୁ କୁହନ୍ତୁ ସେ ତାକୁ କହିଲେ ସେ ତାକୁ କୁହନ୍ତୁ ମୁଁ କାହାକୁ ଖୋଜିବି ଏଠି ପୁଅକୁ ଭେଟିଲିଣି ମୁଁ ସାଗୁଦାନା ପାଣି ପିଇକିରି ରଖିଛି ଏଠି ଅଛି ଆଉ ଅକ୍ସିଜେନ୍ ମଧ୍ୟ ଲାଗିଛି କରୋନା ଦୁନିଆର ଭୟ ସହ ପ୍ରଶାସନର ଅବ୍ୟବସ୍ଥା ଏସବୁ ଚିତ୍ର ହିଁ କହୁଛି ରାଜ୍ୟରେ କୋଭିଡ୍ ମ୍ୟାନେଜମେଣ୍ଟର ଅସଲ ଚିତ୍ର କ'ଣ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ମୟୂରଭଞ୍ଜରୁ ଦୀପକ କୁମାର ବେହେରା ବରଗଡ଼ରୁ ମନୀଷ ଶର୍ମା ଓ ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିବା ପଡ଼ିଲା ମହଙ୍ଗା କୋଭିଡ୍ ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲରୁ ବାହାର କରିଦେବା ସହ 3 ସମ୍ପର୍କୀୟଙ୍କୁ ଗିରଫ କଲା ପୋଲିସ ପ୍ରଶାସନ ଆଉ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କାମଠଣା କୋଭିଡ୍ ହସ୍ପିଟାଲରୁ ଏଭଳି କିଛି ଅଭିଯୋଗ ଆସିଛି ଘଟଣା ଅନୁଯାୟୀ ଚିକିତ୍ସାଧୀନ ଜଣେ କୋଭିଡ୍ ଆକ୍ରାନ୍ତଙ୍କ ମୃତ୍ୟୁକୁ ଡାକ୍ତରଙ୍କ ଅବହେଳା ଅଭିଯୋଗ କରିଥିଲେ ପରିବାର ଲୋକେ ଅଭିଯୋଗ ପରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ହସ୍ପିଟାଲରେ ପହଞ୍ଚିଥିଲେ ହେଲେ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବାକୁ ନୁହେଁ ବରଂ ମୃତକଙ୍କ ପରିବାରକୁ ନାଲି ଆଖି ଦେଖାଇବା ଆସିବା ପାଣିପାଗ ସମ୍ପର୍କିତ ଖବରକୁ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା ରାଜ୍ୟର 12 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 42.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି ସେହିପରି ସୋନପୁରଠାରେ 41.8 ଡିଗ୍ରୀ ଏବଂ ବାରିପଦାଠାରେ 41.6 ଡିଗ୍ରୀ ସେଲ୍ସିୟସ୍ ତାପମାତ୍ରା ରେକର୍ଡ ହୋଇଛି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 4.2 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ବାରିପଦାରେ ମଧ୍ୟ 4 ଡିଗ୍ରୀ ବୃଦ୍ଧି ପାଇଛି ତେବେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଓଡ଼ିଶାକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ବୃଦ୍ଧି ପାଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି
ସମସ୍ତ ଅଛି। ମର୍ଣ୍ଣିଂ ବଜ୍କୁ ଏଠି ରଖୁଛୁ। ନମସ୍କାର।